ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଦେଖନ୍ତୁ ଦେଖନ୍ତୁ, ଆମେମାନେ ସବୁ ବାହାରି ଗଲୁ ପୁରୀ। ହେଇ ରାସ୍ତାରେ ଗଲାବେଳେ ଏ ବିଲ ସାରା କେତେ ପାଣି ହେଇଯାଇଛି। ବର୍ଷା ହେଇକି ପୁରା ବିଲ ଗୁଡ଼ାକ ନଦୀ ଭଳିଆ ଦେଖାଯାଉଛି ହେଲା। ତଥାପି ଆମେମାନେ ଚାଲିଛୁ ଦେଖିବା ପାଇଁକି ଜଗାକୁ। ହେଇ ହେଇ ପହଞ୍ଚିଗଲୁ ଆମେ ପୁରୀରେ। ହେଇ ଦେଖ ଦେଖ, ସବୁ ଲୋକମାନେ କେତେ ଫେରିଲେଣି ଜଗା ଦର୍ଶନ କରିକି। ମୁଁ ଭାବିଛି ଏଠି ମୋର କାଳେ ଲେଟ୍ ହେଇଗଲା ହେଲା କି, ସେଥିପାଇଁ ମୁଁ ପୁରା ତରତର ହେଇକି ବାହାରିଛି। ତ ରଥ ଟିକେ ଆଗକୁ ପଳେଇ ଯାଇଥିଲେ। ହଁ, ତ ବ୍ୟସ୍ତ ହେଇଗଲି, କାଳେ ଦର୍ଶନ ହେଇପାରିବ କି ନାହିଁ। ମନ ଟିକେ ବି ଭାରି ଦୁଃଖ ଥାଏ। ଦେଖିବା ଦେଖିବା କ'ଣ ହେଉଛି ଆଗକୁ ଗଲେ। ହେଇ ତ ଫାଇନାଲି ନନ୍ଦିଘୋଷ ରଥ ଦେଖିଦେଲି। ଆରେ ଆରେ, କେତେ ଭାଗ୍ୟ ମୋର! କେତେ ଲୋକ ଦେଖନ୍ତୁ, ବହୁତ ବହୁତ ଭକ୍ତ ଥିଲେ। ତ ଆମେ ବି ପୁରା ବ୍ୟସ୍ତ ହେଇଯାଇଥିଲୁ ଏଠି, କେତେ ପୁରା ଥକି ଯାଇଥିଲୁ। ଦେଖୁଥିଲି ଚାରିଆଡ଼େ ବହୁତ ଲୋକ ଥିଲେ। ତ ଆମେ ଦେଖିବା ଟିକେ ଜଗନ୍ନାଥଙ୍କୁ। ତ ଏଠି ମୁଁ ଟିକେ ଜଗା ସହିତ ଟିକେ ଫଟୋ ଉଠେଇଦେଲି ଆଉ ତାପରେ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ କଷ୍ଟରେ ଆସିକି ତ ରହିଯାଇଥିଲା ସେଇଠିକି, ରଥ ରହିଯାଇଥିଲେ ତ ଦେଖିଲି। ଏଠି ସବୁ ଦେଖନ୍ତୁ, କେତେ ଭକ୍ତ ସବୁ ଡାକୁଛନ୍ତି ଜଗନ୍ନାଥଙ୍କୁ। ସେ ସବୁ ଭାଇମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି ଯେ ଆଡ଼କୁ ମାଡ଼ି ଆସୁଛି ନନ୍ଦିଘୋଷ ରଥ। ଏଇ ତ ହେଇ ଏଇଠି ହେଇ ହେଇ ଦେଖନ୍ତୁ, ହେଇ ଆସିଲେ। ତ ଏଇଠି ସମସ୍ତେ ଚିଲେଇକି କହୁଛନ୍ତି, ଏଇଠି ରୁହ, ଏଇଠି ରୁହ। ତ ଏଇଠି ଜଗନ୍ନାଥ ରହିଯିବେ ବର୍ତ୍ତମାନ। ହେଇ ତ ଫାଇନାଲି ଜଗା ଏଇଠି ଅଟକି ଗଲେ, ନନ୍ଦିଘୋଷ ରଥ ଅଟକି ଗଲା। ହଁ ହଁ, ଦେଖିବା। ଏଇ ଦେଖନ୍ତୁ, କେତେ ଭିଡ଼ ଅଛି। ବର୍ଷା ପୁରା ଛାଡ଼ି ଯାଇଛି ସେତେବେଳେ। ଏଇ ଦେଖନ୍ତୁ। ହଁ, ଆଉ ଫାଇନାଲି ଦର୍ଶନ ହେଇଗଲା ତ ବହୁତ ଖୁସି ଲାଗିଲା। ଏଇଠି ଅଟକି ଗଲେ ଜଗନ୍ନାଥ। ତାପରେ ମୁଁ ଏଠି ପୁଣି ଆଉଥରେ ଟିକେ ଫଟୋ ଉଠେଇଦେଲି ଆଉ ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି ଅଛି। ତାପରେ ହେଇ ମାଉସୀ ମା ଘରକୁ କେତେ ପଛରେ ପଳେଇଲେ ଜଗନ୍ନାଥ। ଏଇ ଥିଲା ଆମର ପୁରୀ ଯିବାର ଖୁସି।